ଏମାନଙ୍କ ପେଟକୁ ଯେଉଁ ନାତ ମରା ହେଇଛି ଆ ପଛରେ ଆପଣ କାହାକୁ ଦାୟୀ କରିବେ? କେବଳ ଇଏ ବିଲା କର୍ତ୍ତୃପକ୍ଷ ଦାୟୀ ନା ମୋଟ ଉପରେ ସରକାର, ଶ୍ରମ ବିଭାଗ ଇଏ ସମସ୍ତେ ମିଳିମିଶି ଏ କାମ କରିଛନ୍ତି? ଆଜ୍ଞା, ମୁଁ ଜଣେ ସାଧାରଣ ଶ୍ରମିକ, ବିଲାଟାରେ 30 ବର୍ଷ ଧରି ଚାକିରି କରୁଛି। ଗତ ମାର୍ଚ୍ଚ 2021ରୁ ଆମର ଫ୍ୟାକ୍ଟ୍ରି ବନ୍ଦ ଅଛି, କାରଣ ତା ପୂର୍ବରୁ 14 ମାସ ଧରି ଶ୍ରମିକମାନେ ପେମେଣ୍ଟ ପାଇନଥିବାରୁ ସେମାନେ ଏଇ ଷ୍ଟ୍ରାଇକ୍ ଓହ୍ଲାଇଥିଲେ। ଓହ୍ଲାଇବା ପୂର୍ବରୁ ଜିଲ୍ଲା ପ୍ରଶାସନ, ଶ୍ରମ ଦପ୍ତର, ରାଜ୍ୟ ସରକାର ଆଉ ଏବଂ କେନ୍ଦ୍ର ସରକାର ସମସ୍ତଙ୍କର ପ୍ରତିନିଧି, ସମସ୍ତଙ୍କର ସରକାରୀ ବର୍ଗଙ୍କୁ ଆମେ ଶ୍ରମିକ ଭାବରେ ଲିଖିତ ଅଭିଯୋଗ କଣେଇଥିଲେ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସମାଧାନ ଆସୁନାହିଁ। କୌଣସି ନେତୃବୃନ୍ଦ, କୌଣସି ସରକାରୀ ମାନେ ପ୍ରଶାସନିକ ଅଧିକାରୀ ମଧ୍ୟ ପଦକ୍ଷେପ ନେଉନାହାନ୍ତି। ବରଂ ଦୁଃଖର ବିଷୟ, ଇଏ ମ୍ୟାନେଜମେଣ୍ଟର କଣ୍ଟା ଫୁଙ୍କି ଗଲା ବେଳକୁ ଆଜି ସହସ୍ର ଶ୍ରମିକଙ୍କ ଆଗରେ ପୁଲିସ ଯାଇକି ତାଙ୍କୁ ସେଫ୍ଗାର୍ଡ଼ ଦେଇଛି, ପୁଲିସ ତା ଭିତରେ ରହିଛି। ଶ୍ରମିକ 2 ବର୍ଷ ହେଲା ପେଟ ଉପାସରେ ଜଳୁଛୁ, ତା ପାଇଁ କୌଣସି ଭୂମିକା ନାହିଁ। ପୁଲିସ ଭିତରେ କ'ଣ କରୁଛି? ପୁଲିସ କ'ଣ କରୁଛି? ପୁଲିସ ଗାଡ଼ି ଆଜ୍ଞା ଭିତରକୁ ଯାଇଛି, ବର୍ତ୍ତମାନ ପଚାରି ପାରନ୍ତି। ପୁଲିସ ଗାଡ଼ି ମୁଁ ଦେଖିଛି, ମୋ ସାକ୍ଷାତରେ ପୁଲିସ ଗାଡ଼ି ଭିତରକୁ ଯାଇଛି। ସୁରକ୍ଷା ତାଙ୍କର ସୁରକ୍ଷା ପାଇଁ ଦେଉଛନ୍ତି। ଆପଣମାନେ କ'ଣ ଭିତରେ ପଶିଯିବେ ତାଙ୍କର? ଆମେ କ'ଣ ଜାରିବା? ଆଉ ଗତ ଷ୍ଟେଣ୍ଟ ପଡ଼ିବା ପୂର୍ବରୁ ଆମେ ଏଠି ଟପ୍ ଲେବୁଲର କୌଣସି ଜଣେ ଅଫିସରଙ୍କୁ ଘେରାଉ କରିଥିଲୁ ଯେ ଆମେ ନିରବତାର ସହିତ ବସିଥିଲେ ମଧ୍ୟ ଆମ ପାଇଁ କୌଣସି ପଦକ୍ଷେପ ଆପଣ କାହିଁକି ନେଉନାହାନ୍ତି ସେ ବିଷୟରେ ଆମକୁ ଘେରାଉ କରିଥିଲୁ। କିନ୍ତୁ କୌଣସି ଆକ୍ରୋଶମୂଳକ ଆକ୍ରମଣ ବା ଅନ୍ପାର୍ଲାମେଣ୍ଟାରି ଲାଙ୍ଗୁଏଜେସ୍ ତାଙ୍କ ପାଇଁ କୁହାଯାଇନଥିଲା। ତତ୍କ୍ଷଣାତ୍ ଆମର ଯେଉଁ ଏସ୍ପି ଥିଲେ ସିଏ ଆସିକି ଆମମାନଙ୍କୁ କହିଲେ ତୁମେମାନେ କେହି କୋଭିଡ୍ ଆଇନ ମାନୁନ, ତେଣୁ ଆସ ଗୋଟେ ଜାଗାରେ ଏକତ୍ରିତ ହେଇକି ସେ ବିଷୟରେ କଥାବାର୍ତ୍ତା କହିବା। ଏବଂ ଆମେ ତାଙ୍କର ଯେଉଁ କଲିକତାରେ ଅଛି ତାଙ୍କର ମୁଖ୍ୟ କାର୍ଯ୍ୟାଳୟ, ତାଙ୍କ ପାଖକୁ ଲେଖିକି ଦେଇଛୁ। ଏହା କହି ଯେଉଁ ଲୋକଙ୍କୁ ଆମେ ବନ୍ଦୀ କରିକି ରଖିଥିଲୁ ତା ଘେରବନ୍ଦୀ କରିକି ତାଙ୍କୁ ସେଫ୍ଗାର୍ଡ଼ କରିକି ନେଇଗଲେ, ଅର୍ଥାତ୍ ସହସ୍ର ଶ୍ରମିକମାନଙ୍କ ପେଟରେ ଗୁଇଁଠା ମାରିଲେ ଜିଲ୍ଲା ପ୍ରଶାସନ ଏବଂ ଶ୍ରମିକ ଦପ୍ତର ମଧ୍ୟ ତାଙ୍କୁ ଆମେ ବାରମ୍ବାର ଲେଖିକି ଦେବା ସତ୍ତ୍ୱେ ଇଏ ସ୍ଥାନୀୟ କର୍ତ୍ତୃପକ୍ଷ ଏବଂ ଜିଲ୍ଲା ପ୍ରଶାସନ ମିଳିମିଶିକି ଆପଣଙ୍କ ପେଟକୁ ନାତ ମାରିଛନ୍ତି। ଏବଂ ମୁଁ ତ କ'ଣ କହିବି, ସାଧାରଣ ମୋ ପେଟ ଜଳୁଛି। ମୁଁ ବି ବାଲେଶ୍ୱରର ନେତା, ଯେଉଁମାନେ ପୂର୍ବତନ ମନ୍ତ୍ରୀ, ପୂର୍ବତନ ଆମର ସାଂସଦ, ସେମାନଙ୍କ ସତଧିକାର କହୁଛି ଆମମାନଙ୍କ ଭୋଟରେ ତୁମେମାନେ ଯଦି ସିଂହାସନ ଆରୋହଣ କରିଥିଲ ସେ ସିଂହାସନର ଆରୋହଣ କରିବା ତୁମର ଯୋଗ୍ୟତା ନାହିଁ। ଯଦି ଯୋଗ୍ୟତା ଥାଏ ଉପୁନ ପେଣ୍ଡାଲରେ ଆସ, ଆମ ସହିତ ମିଶ, ଆମ ଡିସ୍କସନର ସହଯୋଗ ନିଅ, ଆମ ଦୁଃଖର ଭାଗିଦାର ହୁଅ, ତେବେ ଯାଇ ଆମେ ଜାଣିବା ଏଟା ଗଣତନ୍ତ୍ର ରାଷ୍ଟ୍ର ଏବଂ ଏଠି କିଛି ସମାଧାନ ହେଇପାରିବ। ଯେତେବେଳେ ଆପଣଙ୍କ ଆଲୋଚନା ହେଉଛି ସେତେବେଳେ କେହି ଜନପ୍ରତିନିଧି ଆପଣଙ୍କ ସହିତ ନାହିଁ? ଆଜ୍ଞା, ସିଏ ସବୁ ପାଣିର ଗାର, ଯୋଉ ସଦର ବ୍ଲକରେ ହେଇଥିଲା, ବବି ଦାସ ଆସିଥିଲେ, ଅଶୋକ ଦାସଙ୍କର ପୁଅ, ତାଙ୍କୁ ଆମେ ସାକ୍ଷାତ କରିଥିଲୁ 50 ଜଣ ଲୋକ। ଖୁବ୍ ଶୀଘ୍ର ଆମେ ଏଟା ଖୋଲି ଦଉଛେ, ଖୁବ୍ ଶୀଘ୍ର ସମାଧାନ କରୁଛନ୍ତି। କୌଣସି ଆଜ୍ଞା ସମାଧାନ ନାହିଁ, କେବେ ଜଣାପଡ଼ୁନି, କେବେ ଜଣାପଡ଼ୁନି। ଆମେ ଶ୍ରମିକ ଚିନ୍ତା କରିପାରୁନୁ ଆ ଭିତରେ କ'ଣ ରହସ୍ୟ ରହିଛି? ବିର୍ଲା ମ୍ୟାନେଜମେଣ୍ଟର ଅପାରଗତା ନା ଜିଲ୍ଲା ପ୍ରଶାସନର ଅପାରଗତା ଆ ଭିତରେ କାମ କରୁଛୁ ତାହା ଆମେ ଆଜ୍ଞା ସ୍ପଷ୍ଟ ଭାବରେ ଜାଣିପାରୁନାହୁଁ। ଆମେ ମାନେ ବୁବୁକ୍ଷିତ ଜନଙ୍କ କିଙ୍ଗ ନ କରନ୍ତି ପାପ, ଆମେ ଯଦି ତାକୁ ପଚାରିବା ପାଇଁ ଯାଉଛୁ ଆମକୁ ଏଇ ସବୁ ଡ୍ରେସ୍ ପିନ୍ଧାବାଲା ଲୋକ ତୁମେ ଯାଇପାରିବ ନାହିଁ, ତାଙ୍କୁ ଦେଖା ମଧ୍ୟ କରିପାରିବ ନାହିଁ। ଆମମାନଙ୍କର ପଇସା ଅଛି ପିଏଫ୍ରେ, ଆମେ ଆମ ପିଲାଙ୍କୁ ପାଠ ପଢ଼ାଇ ପାରୁନୁ, କାରଣ ଏଇ ଜିଲ୍ଲା ଏଇ ମ୍ୟାନେଜମେଣ୍ଟ 22 ମାସ ହେଲାଣି ଆପଣ ଦରମା ପାଇନ ନାମ ସବୁ ଭୁଲ କରିଛି। ଅବଦେଶ ତିୱାରୀ ଲେଖିପାରି ନାହିଁ ମ୍ୟାନେଜମେଣ୍ଟ ଲୋକ, ଅବଦେଶ ନାଥ ତିୱାରୀ ଲେଖିପାରି ନାହିଁ, ଲେଖିଛି ଏନ୍ ତିୱାରୀ। ସିଏ ଲୋକ ଯେତେବେଳେ ପଇସା ଉଠାଇବା ପାଇଁ ଯାଉଛୁ ତାର ଆଧାର କାର୍ଡ଼ ସହିତ ଲିଙ୍କ୍ ରହୁନାହିଁ, ତେଣୁ ସେ ପଇସା ପାଇପାରୁନି। ତାକୁ କରେକ୍ସନ୍ କରିବା ପାଇଁ ହେଲେ ଏମ୍ପ୍ଲୟର ସାର୍ଟିଫିକେଟ୍ ଦରକାର, ଏମ୍ପ୍ଲୟର ଏଠି କେହି ନାହାନ୍ତି। ଏ ବିଷୟରେ କଲେକ୍ଟରଙ୍କୁ କହିଲାରୁ ଭିତରେ କିଏ ଅଛନ୍ତି, କର୍ତ୍ତୃପକ୍ଷ କିଏ ଅଛନ୍ତି ଆଜ୍ଞା, ତାଙ୍କର ଭୂତ ଅଛନ୍ତି କି ଭୂତ ଅଛନ୍ତି କ'ଣ ଅଛନ୍ତି, ଗେଟ୍ ବନ୍ଦ ଅଛି ପାଖରେ ବି ଅଛନ୍ତି ଜଣେ।